ଜୀବନ ଯିବ ପଛେ ରାସ୍ତା ଛାଡ଼ିବୁ ନାହିଁ, ଏଭଳି ଜିଦିରେ ଅଟଳ ତର୍କାବେଡ଼ା ଗ୍ରାମବାସୀ ବୃନ୍ଦ। କମ୍ପାନୀ ଦ୍ୱାରା ପ୍ରସ୍ତାବିତ ରାସ୍ତାକୁ ବିରୋଧ କରି ଆଜି ଶହ ଶହ ଅଧିକ ଗ୍ରାମବାସୀ ଲୋକ ମାନେ 40 ଦିନ ହେବ ଧାରଣାରେ ବସିଥିଲେ। ତେବେ ଆଜି ପୋଲିସ ପ୍ରଶାସନ କୌଣସି ତାଙ୍କୁ ନ ଜଣାଇ ଏଠାରେ ପୋଲିସ ଫୋର୍ସ ମୁତୟନ କରି ସେମାନଙ୍କୁ ଜୋରଜବରଦସ୍ତ ଉଠାଇ ନେଇଛି। ତେବେ ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ କ'ଣ କହିବେ, ଆଜି କ'ଣ ହେଇଛି ଆପଣଙ୍କର ଘଟଣା ଆଉ କ'ଣ ହେଇଛି ଆପଣ? ଆଜିର ଘଟଣା ହେଉଛି ସକାଳୁ ଆସିକି ଆମ ଗାଁରେ କିଛି ଜାଣିନୁ, ସାତଟା ଭିତରେ ଆମ ଗାଁ କିଛି ଜାଣିନୁ, ଆମେ ସବୁଦିନ ରାଲି କରୁ ଆସି ଏଠି ବସିଥିଲୁ, କିନ୍ତୁ କିଛି ହେଇନି। କିନ୍ତୁ 7ଟା ଭିତରେ ପ୍ରଶାସନ ଅର୍ଡର 144 ଧାରା ଲଗେଇ ଆମର ଲୋକମାନଙ୍କୁ ମାଇକିରେ ଗାଁ ଚାରିପାଖ ପ୍ରଚାର କରି 144 ଧାରା ଲଗେଇ ଆମ ଗାଁ ଲୋକକୁ ବାଡ଼େଇ ପିଟିକିରି ବା ଘୁଷାଡ଼ିକି ଗାଡ଼ିରେ ବସେଇକି ଦିନ କେତେ ଜଣ ଲୋକଙ୍କୁ ନେଇ 250 ଲୋକ ଆଜ୍ଞା ନେଇଛନ୍ତି। କିଛି ନୋଟିସ ଦେଇନାହାନ୍ତି, କିଛି ଗାଁକୁ ଜଣାଇ ନାହାନ୍ତି କି ନୋଟିସ ଆଗରୁ ଆସିନି। ଆଜି 7ଟା ଭିତରେ କାମ ସବୁ ହେଇଛି, ପ୍ରଶାସନ ନିଜେ ବସିକି କାମ କରିଛନ୍ତି। ରାସ୍ତା ଯୋଉ ଦାବି ଥିଲା ଆମ ରାଲି ଚାଲିଥିଲା, ଏଇ ରାଲିରେ ଯୋଉ ଆଜି କିଛି ଦରଖାସ୍ତ ଦେଇନାହାନ୍ତି, ଜଣେଇନାହାନ୍ତି କିଛି ନି। ରାତି 4ଟାରୁ ସେ ଫୋର୍ସ ଆଣିକିନି ଏଠି ଜଗେଇକିନି ମନ ଇଚ୍ଛାରେ ରାସ୍ତା କରିବ ବୋଲି ପୋଲିସ ଆଣିକିନି ଆମ ଗାଁ ଲୋକକୁ ଛାଡ଼ି ଦେଉନି, ମାରି ପିଟିକିନି ଗାଡ଼ିରେ ବସେଇକି ନେଇଗଲା। ଆଉ ଜଣେ ମିଶନ ଥିଲା, ସେଇ ମେଡିକାଲରେ ପଇଲା, ତାକୁ ମେଡିକାଲ ନେଇ ଆଡମିସନ କରିକି ଆଣିଛି। ରାସ୍ତା ଯଦି ଆପଣ ଯିବା ଆପଣଙ୍କର ଅସୁବିଧା କ'ଣ ବୋଲି ଆମର ଏଇ ଯୋଉ ବିକଳ୍ପ ରାସ୍ତାରେ ବାଘ ଭାଲୁ ହାତୀ ସବୁ ବିପଦ ହେତର ଅଛି। ଆମର ଯୋଉ ପୁରୁଣା ରାସ୍ତା ଅଛି ଏଇ ରାସ୍ତା ଆମ ପାଇଁ ସୁରକ୍ଷିତ ରାସ୍ତା, ଆମେ ଚାହୁଁଛୁ ଆମର କିଛି ଦରକାର ନାହିଁ, ଆମର ଗୋଟିଏ ରାସ୍ତା ଖାଲି ଦରକାର। ଆମ କମ୍ପାନୀ କେତେ କହି ଆସୁଛୁ, ସେ ଆମ କଥା ଶୁଣିଲାନି କି ପ୍ରଶାସନ ଶୁଣିଲାନି? ଆମ ପ୍ରଶାସନିକ ଅଧିକାରୀ ମାନେ କ'ଣ କହୁଛନ୍ତି? ସେମାନେ କହୁଛନ୍ତି ଯୋଉ ଆମର ବିକଳ୍ପ ରାସ୍ତାକୁ ଆମେ ଚାହୁଁନୁ, ଆମେ ଚାହୁଁ ଆମ ସୁରକ୍ଷା ରାସ୍ତାକୁ, ଆମ ଯୋଉ ମଝି ରାସ୍ତା ଅଛି ଆମେ ହେଇଟାକୁ ଚାହୁଁଛୁ। ଦେଖିପାରୁଥିବେ ଯେଉଁଭଳି ଭାବରେ ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି କି ସେମାନଙ୍କର ଯେଉଁ ଭିଟାମିଟର ଯେଉଁ ରାସ୍ତା ଯେଉଁ ରହିଛି ସେମାନେ ତାକୁ ଛାଡ଼ିବାକୁ ନାରାଜ ଅଛନ୍ତି, ଏବଂ ପୋଲିସ ଆଜି କୌଣସି ପ୍ରକାର ନୋଟିସ୍ ନ ଦେଇ ଉତ୍ତେଜନାପୂର୍ଣ୍ଣ ସ୍ଥାନରେ 144 ଧାରା କରି ତାଙ୍କ ଗ୍ରାମବାସୀ ବିରୋଧ କରୁଥିବା ବ୍ୟକ୍ତିମାନଙ୍କୁ ଉଠାଇ ନେଇଛି, ଜବରଦସ୍ତ ଉଠାଇ ନେଇଛି। ଢେଙ୍କାନାଳରୁ ବିପ୍ଲବ ରାଉଲ, ଅର୍ଗସ୍ ନ୍ୟୁଜ୍।